ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋତେ ଭାରି ଥଣ୍ଡା ହେଇଛି ନା, ମୋ ତଣ୍ଟି ମୋଟା ମୋଟା ଶୁଭୁଛି। ଆମର ସକାଳୁ ଆଜି ଚାଉଳ ବିରି ବଟା ହେଇଗଲା। ଆଜି ପିଠା ହେବ ରାତିକି, ଯେହେତୁ ଆଜି ପୁଷୁ ପୂର୍ଣ୍ଣିମା। ମୁଁ ଚାଉଳ ବିରି ବାଟି ତାପରେ ମୋ ସ୍ୱାମୀ ଯାଇ ଟିକେ ବାସଙ୍ଗ ପତ୍ର ଆଣିଲେ। ଥଣ୍ଡା ହେଲେ ବାସଙ୍ଗ ପତ୍ର ପିଇଲେ ଭଲ ହେଇଯିବ। ତାପରେ ପଞ୍ଚାୟତରୁ ନୋଟିସ୍ ଆସିଗଲା, କାଲି ପତାକା ଉତ୍ତୋଳନ କରିବାକୁ ଯିବା ବୋଲିକି। ତାପରେ ଆମର ତରକାରୀ ଆଜି ହେବ, ସାରୁ, ଆଳୁ, ବାଇଗଣ, ବଢ଼ି ପଡ଼ିକି ସଜନା ଶାଗ ତରକାରୀ ହେବ। ମୁଁ ଶାଗ ଫାଗ ଧୋଇକି ରେଡ଼ି କରିଦେଲି। ଶାଗ ତରକାରୀ ହେଇସାରିଲା ପରେ ତାପରେ ଗଲେ, ଦେଖନ୍ତୁ, ଆମର ଆଜି ମନ ଦୁଃଖ, ଗୋଟା କଦଳୀ ପୁରା ବର୍ଷା ପବନ ହେଇଥିଲା, ଗଛ ଭାଙ୍ଗିଗଲା। ହେଇ ସେ ଗଛ ଭାଙ୍ଗି ଯାଇଛି, କଦଳୀ ଭାଙ୍ଗିଗଲା। ଆଜି ହାଣି ଥୋଇଦେଲୁ। ବାସନ କୁସନ ନେଇ ସବୁ ଥୋଇଦେଲି ମାଜିବୁ। ତାପରେ ଆସି ଭାତ, ଶାଗ ତରକାରୀ, ତେନ୍ତୁଳି, ବଢ଼ି ଦଳା ଟିକେ ଭଲକି ଟିକେ ଖାଇଦେଲି ଥଣ୍ଡା ପାଇଁ। ତାପରେ ଯାଇକି କ'ଣ କରି ଭାବିଲି, ଘରଦ୍ୱାର ଓଳି ଆଳି ରେଡ଼ି କରିଦେଲି। ତାପରେ ବାସନ ଯାଇକି ଟିକେ ମାଜିଦେଲି। ସବୁ ବାସନ ମାଜି ରେଡ଼ି କଲି। ତାପରେ କ'ଣ କଲି? ବାସନ ପତ୍ର ସିଝା ହେଇଥିଲା, ତାକୁ ଟିକେ ଗଲି ଛାଣିକି ପିଇଦେଲି। ଇସ୍କି ପିତାଲୋ। ତାପରେ ଫୁସି ଶୋଇଥିଲା। ଦେଖନ୍ତୁ, ରହୁ ସେ। ଜୟ ଜଗନ୍ନାଥ।